ହ୍ୟାଲୋ ହାଇ ଜୟ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଆଜି ପବିତ୍ର ମକର ସଂକ୍ରାନ୍ତିରେ ଆମର ସଂକ୍ରାନ୍ତିର ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଥିଲୁ ଆମେମାନେ। ଲଞ୍ଚରେ ଥିଲା ଗୋଟିଏ ବାଡ଼ିଆ ଡାଲମା, ଅରୁଆ ଭାତ, ତାପରେ ଶାଗ ଭଜା, ଖଟା ଆଉ ପାମ୍ପଡ଼। ତ ଦେଖିପାରୁଥିବେ ବାଡ଼ିଆ ଡାଲମାର ପ୍ରିପାରେସନ୍ରେ ଲାଗି ପଡ଼ିଥିଲୁ। ତ ପ୍ରଥମେ କିଛି ତେଲରେ ଅଦା, ଟମାଟୋ, କଞ୍ଚା ଲଙ୍କା ଆଉ ଲଙ୍କା ଗୁଣ୍ଡ ପକାଇ ତାକୁ କଷିବାରେ ଲାଗି ପଡ଼ିଥିଲୁ। ତାପରେ କଟା ହେଇକି ଥିବା ବିଭିନ୍ନ ଫଳ ପରିବାକୁ ପକାଇ ଡାଲମା ବସାଇ ଦେଇଥିଲୁ। କଷା ହେଇଥିବା ମସଲାରେ ପରିବାକୁ ଏମିତି ଏପଟ ସେପଟ କରି ଘାଣ୍ଟିବାକୁ ଲାଗି ପଡ଼ିଥିଲୁ। ତାପରେ ଖଟା ପାଇଁ କଟା ହେଇଥିଲା ଟମାଟୋ ଏପଟେ କଟା ଚାଲିଥାଏ, ଏପଟେ ଡାଲମାକୁ ଗୋଳାଗୋଳି ଚାଲିଥାଏ। ତ ସେପଟେ ବସିଛି ଭାତ। ତାପରେ କଟା ହେଲା ବାଇଗଣ କାହିଁ କଟା ହେଉଥିଲା ନା ପଡ଼ିବ ବୋଲି ଶାଗରେ। ତ ଏପଟେ ପାଣି ଦିଆହେଇଥିଲା ଡାଲମାରେ। ତ କିଛି ସମୟ ପାଇଁ ଡାଲମା ଏବେ ଫୁଟିବ। ତ ତାପରେ ଆମେ ଲାଗି ପଡ଼ିଥିଲୁ ଖଟା ପ୍ରିପାରେସନ୍। ତାପରେ କଡ଼େଇରେ କଞ୍ଚା ଲଙ୍କା ଫୁଟଣ ଦେଇ ଫାଷ୍ଟ ଗୋଟେ ଛୁଙ୍କ ପ୍ରସ୍ତୁତ କରିଥିଲୁ। ତା ଦେହରେ ପଡ଼ିଥିଲା ଅଦା, ତାପରେ କାଶ୍ମୀର ଚିଲି, ଏହିପରି ପ୍ରିପାରେସନ୍ ଚାଲିଥିଲା। ତ ଚିନି ପାଗଟା ଫାଷ୍ଟ ହେବ, କାହିଁକିନା ଖଟାରେ ଆଗ ଚିନି ପାଗଟା ହେଉଛି ମୁଖ୍ୟ। ତାପରେ ପଡ଼ିଥିଲା ଟମାଟୋକୁ ଏପଟ ସେପଟ ଗୋଳା ଘାଣ୍ଟି କରି ଦିଆହେଇଥିଲା ପାଣି ଟିକେ। ତାପରେ ତାକୁ ଦେଇଥିଲୁ ଘୋରେଇ। ତ ଏପଟେ ଡାଲମା ହେଇଯିବାରୁ ଡାଲମା ଉପରେ ପଡ଼ିଥିଲା ଆମର ସିକ୍ରେଟ୍ ମସଲା, ଯେଉଁଟା ଆମେ ହୋମ୍ ମେଡ଼୍ ହାତରେ ବନେଇଥିଲୁ। ସେଇଟା ଖଟାରେ ବି ଟିକେ ପଡ଼ିଥିଲା। ତ ତାପରେ ପଡ଼ିଥିଲା ଧନିଆ ପତ୍ର, ଜିରା ଲଙ୍କା ଗୁଣ୍ଡ ଆଉ ଗରମ ମସଲା। ତାପରେ ଘରୁ ଆସିଥିବା ଖାଣ୍ଟି ଗୁଆ ଘିଅ ଟିକେ ଡାଲମାରେ ଦିଆହେଇଥିଲା, କାହିଁକିନା ଡାଲମାର ସ୍ମେଲ୍ ପାଇଁ। ତ ଲୁଣ କମ୍ ଲାଗିଯାରୁ ଲୁଣ ବି ଟିକେ ପଡ଼ିଥିଲା। ଏପଟେ ଖଟା ଧନିଆ ପତ୍ର ପଡ଼ି ସାରି ଏପଟେ ଛଣା ହେଉଥିଲା ପାମ୍ପଡ଼। ତ ସେବା ଲାଷ୍ଟକୁ ହେଉଥିଲା ଶାଗ ପାଇଁ ପ୍ରଥମେ ଆମେ ଭାଜିଥିଲୁ ବଡ଼ି ଭାଜିଲା ପରେ ତାପରେ ଲଙ୍କା ଫୁଟଣ ପକାଇ ତାପରେ ପକାଇଥିଲୁ ଶାଗ। ତାପରେ ବଡ଼ିକୁ ଚୁନ ଚୁନ କରି ତାପରେ ପକାଇଥିଲୁ ଶାଗ ଉପରେ। ତ ଦେଖିପାରୁଥିବେ ଆମ ଲଞ୍ଚଟା ଫାଇନାଲି ଏହିପରି ଲୁକ୍ ଦେଖାହେଉଥିଲା। ତ ତାପରେ ସମସ୍ତେ ବସି ଖାଇଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।